ତ friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ଜାଗାକୁ ଆମେ ବାହାରି ଯାଇଛୁ ଆଉ ବର୍ତ୍ତମାନ ଆମେ ଯାଉଛୁ ଫତେଗଡ଼। ବର୍ତ୍ତମାନ ଭୁବନେଶ୍ୱରରୁ ନୟାଗଡ଼, ଫତେଗଡ଼ ଯାଉଛୁ। ଚାଲନ୍ତୁ, ଆଜି ଏଇ ଜର୍ଣ୍ଣିଟା ସୁନ୍ଦର ହବ। ପୁରା ସକାଳୁ ବାହାରି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ, ସୁଲସୁଲିଆ ପବନ ଅଛି ଆଉ ଏଇ ରାସ୍ତାର। ତେବେ ଚାଲନ୍ତୁ, ଆପଣଙ୍କୁ ଧୀରେ ଧୀରେ ଭୁବନେଶ୍ୱରରୁ ଫତେଗଡ଼କୁ ଯିବା ଆଉ ତା ଭିତରେ କ'ଣ ସବୁ ହେଉଛି, ସବୁ ଆପଣଙ୍କ ସହିତ ସେୟାର ହବ। ତ ଆଜି ହେଲା ସଟରଡେ, ନଭେମ୍ବର 22, ସଟରଡେ, 2025। ତ ଆମେ ଦି ଭାଇ ଯାଉଛୁ ସ୍କୁଟିରେ। ସୁଲସୁଲିଆ ପବନ ହେଉଛି, ମଜା ନେଉଛୁ। ତ ଏଇ ପବନ, ମଜା, ଏଇ ପାଗର ଅନୁଭବ କରିବା ପାଇଁ ଆମେ ସ୍କୁଟିରେ ବାହାରି ଯାଇଛୁ। ତେଣୁ ଚାଲନ୍ତୁ, ମଜା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଟ ଭୁଆଶୁଣୀ ମନ୍ଦିର ପାଖରେ ପହଞ୍ଚିଲୁ। ଏ ହେଲା ରାସ୍ତା ବାଟ ଭୁଆଶୁଣୀ ମନ୍ଦିର ପାଖର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଖୋର୍ଦ୍ଧା ଆଗକୁ, ଯୋଉଠି ଟିକେ ଜଳଖିଆ କରିବା। ଦେଖନ୍ତୁ, ସୁନ୍ଦର ହୋଟେଲ ଗୁଡ଼ାକ ଅଛି ଏଇଠି। ଏଇଠି ଗୋଟେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଇଛି ଟିଫିନ୍ ସେଣ୍ଟର। ଦେଖନ୍ତୁ, ଏଠି ଲୋକ ଗହଳି ବି ଅଛନ୍ତି। ଚାଲନ୍ତୁ, ଟିକେ ଖିଆପିଆ କରିବା ଟିଫିନ୍। କେମିତି ଅଛି ଖାଇବା? ବିନା ପିଆଜ ରସୁଣ ନା? ତ ଦେଖିପାରୁଥିବେ, ଗୁଗୁନି ବଢ଼ିଆ ଜରି ପକେଇଛନ୍ତି, ଉପମା, ଆଳୁଚପ, ବାଦାମ ବି ପଡ଼ିଛି। ତ ଏମିତି କିଛି ସକାଳର ଟିଫିନ୍ ହେଲା। ତେବେ ଚାଲନ୍ତୁ, ଯିବା ଆଗକୁ। ଟିଫିନ୍ ସେଣ୍ଟର, ବିନା ପିଆଜ ରସୁଣ, ମା ଜାଗେଶ୍ୱର। ହଁ, ବଢ଼ିଆ ବ୍ରେଡ଼ ଚପ୍, ଗୁଗୁନି, ଉପମା। ବାଇଙ୍ଗି ଦେଖିଥାନ୍ତୁ। ସେମିତି କିଛି ସୁନ୍ଦର ଟିଫିନ୍ ଥିଲା ଏଇଠି କେଶ୍ୱରୀ ଟିଫିନ୍ ସେଣ୍ଟରରେ, ବିନା ପିଆଜ ରସୁଣ। ଚାଲନ୍ତୁ, ଆଗକୁ ବଢ଼ିବା। ପୁଣି ଆଗକୁ ଯିବା, ବାଘମାରି ଅଛି ଆଉ ଆମର ଆଜିର ସୁନ୍ଦର ଭ୍ୟୁ ଚାଲିଛି ଆମର ଫତେଗଡ଼। ଫତେଗଡ଼ ବୁଲାବୁଲି ହବ। ତ ପ୍ଲେସ୍ ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଏକ ସୁନ୍ଦର ଦୃଶ୍ୟ। ସକାଳ ବେଳେ ଧାନ କ୍ଷେତରେ ଧାନ ପୁରା ପାଚିକି ପୁରା ସୁନା ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁନା ଭଳିଆ ସୁନା ଫଳିଛି ଆଉ ଗାଁର ଦୃଶ୍ୟ। ଆମେ ବଢିଆ ରାସ୍ତାକୁ ପଳେଇ ଆସିଲୁ ବର୍ତ୍ତମାନ ଆମର। ତ ଫ୍ରେଣ୍ଡ, ବାଘମାରି ଏଣ୍ଟ୍ରି କରିକି କଳାପଥର ରାସ୍ତାକୁ ଧରିଲେ ଆଉ ଦୁଇ ଦେଖନ୍ତୁ, ସୁନା ଫଳିଛି। ଦେଖନ୍ତୁ ସାଙ୍ଗମାନେ, ବଢିଆ ଦୃଶ୍ୟ। ଇଏ ଶୀତଟା ବାଇକରେ ଆଉ କୋଉ ଦିନ ମିଳେନି। ସବୁ ଜିନିଷକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ଭିଡ଼ିଓ ବି କରନ୍ତୁ। ଏବଂ ଭିଡ଼ିଓ ଆପଣ ବୁଢ଼ା ବେଳେ ପୁଣି ବସିକି ଦେଖିବେ, ଯେତେବେଳେ ଆପଣ ଚାଲିକି ବୁଲି ପାରୁନଥିବେ ଆଉ କୁଆଡ଼େ ଉଠିକି ଯାଇପାରୁନଥିବେ, ସେଇ ସମୟରେ ମୋବାଇଲରେ ଏ ଭିଡ଼ିଓ ଦେଖିକି କରିବେ ଯେ ମୁଁ ଛୋଟବେଳେ କ'ଣ କରିଥିଲି, ୟଙ୍ଗ ବେଳେ କ'ଣ କରିଥିଲି, କୁଆଡ଼େ ଯାଇଥିଲି। ତ ଭିଡ଼ିଓ ନିଶ୍ଚୟ କରନ୍ତୁ। ୟୁଟ୍ୟୁବରୁ ପଇସା ଆସୁ ନ ଆସୁ, କିନ୍ତୁ ଭିଡ଼ିଓ କରନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କର ଆମର ଯେଉଁ ଏନ୍ଜୟ କରୁଛୁ, ସେ ଏନ୍ଜୟ ଉପରେ ଜଣାଉଛି। ଗୋଟେ ସୁନ୍ଦର ରାସ୍ତା ପଡ଼ିଛି, ସୁଲସୁଲିଆ ପବନ, ଚାରିଆଡ଼େ ଧାନ କ୍ଷେତରେ ସୁନା ଫଳିଛି। ମୁଁ ୟାକୁ ସୁନା କହିବି। କଟା ଚାଲିଛି, ଦେଖନ୍ତୁ, ଫାର୍ମର ମାନେ କାଟୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଇ ଶୀତ ଦିନ ଏମିତି ବୁଲନ୍ତୁ ଆମ ଭଳିଆ। ବର୍ତ୍ତମାନ ଆମେ କଳାପଥରରେ ପହଞ୍ଚିବା ଆଉ ଏଇଠୁ ଯୋଉ ଜାଗା ଅଛି, ବାଘମାରି ଆମେ ଏଣ୍ଟ୍ରି କଲୁ, ଏଇଠୁ 13 କିଲୋମିଟର। ଦେଖନ୍ତୁ, ଗାଁ ପଡ଼ିବ ଆଉ ମାର୍କେଟ ପଡ଼ିବ, ତାପରେ ପୁଣି ଧାନ କ୍ଷେତ, ଜଙ୍ଗଲ, ଏମିତି ସେମିତି ପଡ଼ିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିବୁ କଳାପଥର ଆଉ ଏଇଟା ଜଙ୍ଗଲ ଗଛ ଲତାରେ ବର୍ତ୍ତମାନ। ସୁନ୍ଦର ପରିବେଶ ଦେଇ ଆମେ ଗତି କରୁଛେ। ଆଉ କିଛି ସମୟ ଭିତରେ ଆମେ କଳା ପଥରରେ ପହଞ୍ଚିବା। ଆଉ ଇଏ ଦେଖିପାରୁଥିବେ, ଛୋଟିଆ ଛୋଟିଆ ଗାଁରେ ଛୋଟିଆ ଛୋଟିଆ ଘର ରୋଡ ସାଇଡରେ ହେଇଛି। ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଆଉ ମଝିରେ ମଝିରେ ଗୋଟେ ଗୋଟେ ହୋଟେଲ ପଡୁଛି। ଦେଖିଥିବେ, ଇଏ କାହ୍ନା ହୋଟେଲ, ଏଠି ବି ଟିଫିନ୍ ମିଳୁଛି। ଆଉ ଏମିତି କିଛି ବଢ଼ିଆ ପରିବେଶ ଦେଇ ଯାଉଛେ। ଚାଲନ୍ତୁ, ଆଉ ଗୋଟେ କୋଉ ଜାଗାରେ ଟିକେ ଟିଫିନ୍ କରିବା, ଭୋକ ଲାଗିଲାଣି ଟିକେ ଟିକେ। ଆଉ ଟିକେ ବାଟ ପଳେଇଲା ପରେ ଦେଖନ୍ତୁ ସାଙ୍ଗମାନେ, ପୁଣି ଆସିଯାଉଛି ଜଙ୍ଗଲରେ ପରିପୂର୍ଣ୍ଣ ରାସ୍ତା। ସୁନ୍ଦର ରାସ୍ତାକୁ ଦୁଇ ପାର୍ଶ୍ୱରେ ଗଛ ଲତାରେ ପରିପୂର୍ଣ୍ଣ ଜଙ୍ଗଲ ଆସିଗଲା। ବଢ଼ିଆ ଲାଗୁଛି, ସୁଲସୁଲିଆ ପବନ, ଶୀତ ଦିନ। ତ ଚାଲନ୍ତୁ, କଳା ପଥରରେ ପହଞ୍ଚିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଳା ପଥର ମାର୍କେଟରେ ପୁରା। ଦେଖନ୍ତୁ, ଫୁଲକୋବି, ପୁରା ଫୁଲକୋବି ସିଜିନ୍ ଆସିଗଲା। ଖାଲି ଫୁଲକୋବି ଦେଖନ୍ତୁ, ପରିବା ପୁରା ଶସ୍ତା ଏଇଠି। ମୂଳା ଆସିଗଲାଣି। ଆପଣଙ୍କର ପରିବା ମାର୍କେଟଟା ଏଇଟା କଳା ପଥରର। ଏ ପୁରା ମାର୍କେଟ ଦେଖନ୍ତୁ ପୁରା। ଇଏ ଦେଖନ୍ତୁ ପରିବା, ଜବରଦସ୍ତ ପରିବା, କଦଳୀ। ଆଉ ଗାଁର ମାହୋଲ ସହିତ ବସ୍ ଗୁଡ଼ାକ ବି ଦେଖନ୍ତୁ ଆପଣ, ତୁଆକୁ ତୁଆ ବସ୍ ଚାଲିଛି। ମାର୍କେଟ ଭିତରେ ପୁରା ଗହଳି। ଆଉ ଫଳ ଦୋକାନ। ଇଏ କିଛି ସୁନ୍ଦର ଦୃଶ୍ୟ କଳା ପଥର ମାର୍କେଟର। ଚାଲନ୍ତୁ, ଆମେ ଯିବା ଏନେ କଳା ପଥରରୁ ଆଗକୁ ଯିବା ଫତେଗଡ଼। ଭୋକ ଟିକେ ଲାଗିଲାଣି, କୋଉଠି ଦେଖିବା ଗୋଟେ ଇଟଲି ଖାଇବା, ଦେଶୀ ଇଟଲି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫତେଗଡ଼ ପାଖାପାଖି ଆସି ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇ ଯୋଉ ମନ୍ଦିରଟି ଦେଖାଯାଉଛି ଆଗରେ, ଯୋଉ ପାହାଡ଼ଟି, ସେ ପାହାଡ଼ ଉପରେ ହେଲା ବଜରଙ୍ଗ ବଲିଙ୍କର ମନ୍ଦିର, ଯାହାକି ନୟାଗଡ଼ ସ୍ଥିତ ଆପଣଙ୍କର ଫତେଗଡ଼ ଜାଗାରେ ସ୍ଥାପିତ। ଆଉ ଏଇଠି ସୁନ୍ଦର ଭାବେ ପରିବା ଚାଷ ହେଉଛି। ଦେଖନ୍ତୁ, ଏଠି ବାଇଗଣ ଭାଇ ଜଣେ ଧରିକି ଠିଆ ହେଇଛନ୍ତି, ବାଇଗଣ ପରିବା। ରାସ୍ତା କାମ ବି ଚାଲିଛି, କାମ ଚାଲିଛି, ଫ୍ଲାଇଓଭର ହବ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ପାହାଡ଼ ଉପରକୁ ଯିବା। ସେଇଠି ହେଲା ମନ୍ଦିର, ଫତେଗଡ଼ ମନ୍ଦିର। ଏଇ ଦେଖନ୍ତୁ, ଭ୍ୟୁଜ୍ ଭିଜିବଲ୍ ହେଉଥିବ, କାରଣ ବର୍ତ୍ତମାନ ଆଉ ଏତେ ଫଗ୍ ନାହିଁ। ଦେଖନ୍ତୁ, ମନ୍ଦିରଟି ଦେଖାଯାଉଛି। ଏଠି ଟିକେ ରାସ୍ତା ଟିକେ ଖରାପ ଅଛି, ଅପ୍ ଡାଉନ୍ ହେଉଛି। ଚାଲନ୍ତୁ, ପାଖରେ ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଟର୍ଣ୍ଣିଂ ବୁଲିଗଲେ ଆପଣଙ୍କର ଆସିଗଲା ଫତେଗଡ଼କୁ ରାସ୍ତା। ଟୁରିଷ୍ଟ ମାନେ ସବୁ ଆସୁଛନ୍ତି ଏଇଠି। ଆଉ ରାସ୍ତାର ଦୃଶ୍ୟ ଦେଖିପାରୁଥିବେ। ଆଉ ଏଇ ଦୁଇ ସାଇଡ଼ରେ ପାର୍ଶ୍ୱରେ ପୁରା ଜଙ୍ଗଲ। ପାହାଡ଼ ଉପରକୁ ଚଢ଼ିବା ବର୍ତ୍ତମାନ ଆମେ। ଏଇ ଯେଉଁ ରାସ୍ତାଟି ପଡ଼ିଛି, ପୁରା ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ଆଗରେ ଗୋଟେ ସୁନ୍ଦର ପାହାଡ଼ ଆପଣଙ୍କୁ ଦେଖାଯାଉଥିବ, ତା ଉପରେ ଗୋଟେ ମନ୍ଦିରଟେ ଅଛି। ଦେଖନ୍ତୁ, ଏଇଟା ହେଲା ଫତେଗଡ଼ ହନୁମାନ ମନ୍ଦିର। ଏଇଠୁ ଆମେ ଚଢ଼ିବା ବର୍ତ୍ତମାନ, ଟ୍ରାକିଂ ହବ ଉପରକୁ। ହଁ। ତ ଫ୍ରେଣ୍ଡସ୍, ବଢ଼ିଆ ରାସ୍ତାଟି ପଡ଼ିଛି ଉପରକୁ ଯିବା ପାଇଁ। ଆଉ ଏ ଦେଖନ୍ତୁ, ମନ୍ଦିର ଦେଖାଯାଉଛି ଏଇଠୁ। ଆଉ ଏମିତି କିଛି ଆପଣମାନଙ୍କୁ ଭଲ ଲାଗେ। ସାଙ୍ଗମାନେ, ଆପଣମାନେ ବି ଏମିତି କିଛି, ଏଇଟା ହେଲା ଭୋଜି ପ୍ଲେସ୍। ଦେଖନ୍ତୁ, ଏଇଠି ଆସିକି ଆପଣ ଭୋଜି ଭାତ କରିପାରିବେ। ବଢ଼ିଆ ଜାଗାଟି ଅଛି ଏଠି। ଆଉ ଏଠି ଷ୍ଟାଣ୍ଡ ତଳେ ହେଇଛି, ଫତେଗଡ଼ ଷ୍ଟାଣ୍ଡ। ଏଇଠି ଯେଉଁ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆପଣଙ୍କର ଏଠି ପାର୍କିଂର ବ୍ୟବସ୍ଥା ପୁରା କରାହେଇଛି। ଆଉ ଏ ଦେଖନ୍ତୁ, ଗାଡ଼ି ସବୁ, ଟ୍ରାଭେଲର, ବସ୍ ସବୁ ଏଠି ଲାଗିଛି। ତ ଆମେ ସିଧା ଉପରକୁ ଉଠିବା। ପାହାଡ଼ ଉଠିଲେ ସାଙ୍ଗମାନେ, ଉଠାଣି ସ୍କୁଟିରେ। ସ୍କୁଟି ଉଠୁଛି ନା ନାଇଁ ଦେଖିବା। ହ୍ୟାଲୋ, ହଁ। ଟର୍ଣ୍ଣିଂ ବୁଲା ହେଲା, ପୁଣି ପାହାଡ଼ ଉଠିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗାଡ଼ି ଗୁଡ଼ା କେମିତି ମାନେ ପାହାଡ଼ ଉପରୁ ତଳୁ ଖସୁଛନ୍ତି। ଦେଖନ୍ତୁ, ପୁଣି ଗୋଟେ ଟର୍ଣ୍ଣିଂ, ପୁଣି ଉପରକୁ ଉଠିବା। ଗାଡ଼ି ଉଠା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଆସିଲେ ଏମିତି ମଜା ନେଇପାରିବେ। ପୁଣି ତ ଆସିଗଲା, ଏଠି ପିଚୁ ରାସ୍ତା ହେଇଗଲା। ଆଉ ଭ୍ୟୁଜ୍ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଜଙ୍ଗଲ ଭ୍ୟୁଜ୍ ସହିତ ପାହାଡ଼ ଉପରକୁ ଉଠିବା। ଏଇଠି ରାସ୍ତା ଭଲ ଅଛି, ପିଚୁ ହେଇଯାଇଛି। ବର୍ତ୍ତମାନ ଆମେ ଆଉ ଥରେ ଟର୍ଣ୍ଣିଂ ବୁଲିଲେ ପୁରା ଉପରକୁ। ଏଇଠି ପୁରା ଉଠାଣି ଦେଖନ୍ତୁ। ତଥାପି ଆମ ସ୍କୁଟି 125 ହଣ୍ଡା ଆକ୍ଟିଭା ଉଠୁଛି, ପୁରା ରକେଟ୍ ଭଳିଆ ଉଠଉଛି। ଦେଖନ୍ତୁ, 20ରେ ଅଛି ବର୍ତ୍ତମାନ, ଗାଡ଼ି ଉଠୁଛି। ଆଉ ଇଏ ଗୋଟେ ରାସ୍ତା ଯାଇଛି ଏପଟକୁ, ଏଇଟା ଉପରକୁ ଯାଉଛି ପୁରା ମନ୍ଦିରକୁ। ଚାଲନ୍ତୁ ଯିବା। ପୁଣି ଆଉ ଗୋଟେ ଟର୍ନ ପଡ଼ିବ, ଏଇଟା ଉଠିବା ପୁଣି ଉପରକୁ। ଘଁ ଘଁ କରି ଉଠିବ ଗାଡ଼ି। ଦେଖନ୍ତୁ, ପଥର କଟା ହେଇଯାଇଛି, ପର୍ବତ ପଥର କଟା ହେଇକି ହେଇଛି ସାଙ୍ଗମାନେ ରାସ୍ତାଟି। ମସ୍ତ ଲାଗୁଛି ଭ୍ୟୁଜ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଉପରେ ଯାଇକି ଭ୍ୟୁଜ୍ ଦେଖିବି ତଳ। ପୁରା ମଜା ଭ୍ୟୁଜ୍ ଆଜି ଆପଣମାନଙ୍କ ପାଇଁ ଆଉ ଆମ ଦୁଇ ଜଣଙ୍କ ପାଇଁ ମସ୍ତ ଲାଗୁଛି। ପୁଣି ଏଠି ଗଡ଼ାଣି, ଏପଟେ ଗୋଟେ ରାସ୍ତା ଅଛି ଯିବା ପାଇଁ। ପୁଣି ଆମେ ଉପରକୁ ଉଠିଲୁ। ପୁରା ଷ୍ଟିପ୍ ଚଢ଼େଇ। ଚାଳକ ପୁରା ହେଭି ଡ୍ରାଇଭର ଅଛନ୍ତି, ଦଉଛନ୍ତି ଗାଡ଼ି ପୁରା ଘାଟି ଚଲେଇ ଚଲେଇ ପୁରା ଅଭ୍ୟସ୍ତ ତାଙ୍କର। ସେ ଆଗରୁ ଓଡ଼ିଶା ଟୁରିଜିମରେ ଥିଲେ। ଆସିଗଲା ବୋଧେ ଗନ୍ତବ୍ୟ ସ୍ଥଳ। ତ ଫ୍ରେଣ୍ଡସ୍, ଲାଷ୍ଟ ଆମେ ପହଞ୍ଚିଗଲେ ବର୍ତ୍ତମାନ ଯେଉଁ ଜାଗାକୁ ଆସିଥିଲେ, ଫତେଗଡ଼। ଆଉ ଇଏ ଦେଖନ୍ତୁ, ଆସିଗଲା ଲାଷ୍ଟ ପଏଣ୍ଟ ଉଠାଣି, ଏଇଠି ମନ୍ଦିର। ୱା, ଜୟ ହନୁମାନ, ଜୟ ଶ୍ରୀରାମ। ଆଉ ଏଇଠି ଆପଣ ଗାଡ଼ି ଆସି ଷ୍ଟାଣ୍ଡ ଲାଗୁଛି, ଆଉ ତାର ଚାରିପାର୍ଶ୍ୱ ଆମେ ଦେଖାଉଛୁ। ଏଇଠି ଟିକେଟ୍ କଟା ହେଉଛି। ଦେଖନ୍ତୁ, ଭାଇମାନେ ଟିକେଟ୍ କାଟୁଛନ୍ତି ଗୋଟେ ଗୋଟେ ବାଇକ୍ରେ। କେତେ ଟଙ୍କା ଟିକେଟ୍? କେତେ ଟଙ୍କା ଭାଇ ଟିକେଟ୍? 10 ଟଙ୍କା ଟିକେଟ୍। ଦେଖନ୍ତୁ ଭାଇ, 10 ଟଙ୍କା। ଦ୍ୱିତୀୟ ଅଯୋଧ୍ୟା। ଦ୍ୱିତୀୟ ଅଯୋଧ୍ୟା। ତ ଫ୍ରେଣ୍ଡସ୍, ସେମିତି କିଛି ଅଛି ଆପଣଙ୍କର ଦ୍ୱିତୀୟ ଅଯୋଧ୍ୟା। ଫତେଗଡ଼ଟି ବର୍ତ୍ତମାନ ଆମର ଦ୍ୱିତୀୟ ଅଯୋଧ୍ୟା ନାମରେ ନାମିତ ହେଇଛି। ଆଉ ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ଭାବେ ହେଇଛି। ଆଜି ପାଗ ବଢ଼ିଆ ଅଛି। ତେବେ ଚାଲନ୍ତୁ, ଗାଡ଼ିଟି ରଖିବା ଏଇଠି ଷ୍ଟାଣ୍ଡରେ ଆଉ ଯିବା ଆମେ ଏଇଟା ବନ୍ଦ ହେଇଛି ଏପଟେ। ଦର୍ଶନ କରିବା। ତେବେ ଆପଣଙ୍କୁ ଆଉ ଗୋଟେ ଭ୍ୟୁଜ୍ ଦେଖାଉଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଭ୍ୟୁଜ୍ ଦେଖନ୍ତୁ ପୁରା ଏଇଠୁ ସୁନ୍ଦର ଭ୍ୟୁଜ୍, ବଢ଼ିଆ ଭ୍ୟୁଜ୍। ସବୁବେଳେ ଟିକେଟ୍ କଣ ଭଲ କଥା। ଚାରିପଟେ। ଖାଇବାକୁ ଯାଇଛି। ତେଣୁକରି ତା ସହିତ ଆପଣ ନିଅନ୍ତୁ କ'ଣ ଏ ଆମ ଗଣ୍ଠି ଅଲଗା ହେଇଯାଉଛି ବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟାଣ୍ଡଟି ଏଠି କରାଯାଇଛି, ଗୋଟେ ସୁନ୍ଦର ଭାବେ ତଳେ ପାର୍କିଂ କରାହେଇଛି। ଆଉ ବର୍ତ୍ତମାନ ଆମେ ଫତେଗଡ଼ ଶ୍ରୀରାମକୁ ମନ୍ଦିରକୁ ରାସ୍ତା ବି ଚିହ୍ନଟ କରାଯାଇଛି। ତ କେମିତି ଲାଗୁଛି ରାଜା? ତମର ତ ଏରିଆ, ତମେ ଆରଥର କେତେ ଥର ଆସିଛ ଆଗରୁ? ସେଇ ଚାରିଥର ହେଲା। ମିଶେଇକି ଚାରିଥର ହେଲା, କିନ୍ତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କ'ଣ ରହୁଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି ଆଉ କରୁଛି ମଧ୍ୟ। ଆଉ ଇଏ ସବୁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି। ଏଠି ସବୁ ଦୋକାନ ଘର ଦେଖିପାରୁଥିବେ, ବଢ଼ିଆ ଭାବେ ସୁନ୍ଦର ଭାବେ ବନା ହେଉଛି। ଆଉ ଟୁରିଷ୍ଟ ମାନେ ଦେଖିପାରୁଥିବେ, ସବୁ ଆସୁଛନ୍ତି, ବହୁତ ଟୁରିଷ୍ଟ ଆସୁଛନ୍ତି ଏ ବର୍ତ୍ତମାନ ଶୀତ ଦିନ। ତେବେ ଚାଲନ୍ତୁ ଉପରକୁ ଯିବା ଏଇ ରାସ୍ତା ଦେଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁ ମା ଭଉଣୀମାନେ ସମସ୍ତେ ସବୁ ଆସୁଛନ୍ତି। ଏଠି ବହୁତ ଗହଳି ଅଛି, ଆଜି ଶନିବାର। କୋଉଠି ଆସିଥିଲା? ବାଟରେ ଯାଉଥିଲା। ଚାଲନ୍ତୁ ଆମେ ଉପରକୁ ଯିବା। ଆଉ ଭ୍ୟୁଜ୍ ଦେଖନ୍ତୁ ତଳର, ଦିନ 11ଟା ସମୟ, ତଳ ଭ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର। ଆଉ ଇଏ ରହିଲା ମନ୍ଦିର, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜୋତା ଷ୍ଟାଣ୍ଡ ରଖାହେଇଛି। ଏମିତି କିଛି ସମସ୍ତେ ଲାଇନ୍ ଲଗେଇକି ଜୋତା ନେଉଛନ୍ତି। ଚାଲନ୍ତୁ ଆମେ ବି ରଖିବା। ତ ଚପଲ ଜୋତା ଷ୍ଟାଣ୍ଡରେ ଜୋତାଟି ରହିଲା। ଭାଇ, ଆମ ଜୋତାଟି ରଖିଦିଅ। ଦିଟା। ଦୁଇଟା। ଅଲଗା ରଖିଦେଲେ। 50, 50ରେ ରହିଲା। 50 ନା 80 ଭାଇ? 50, 50। 80 ଏଇଟା ନା 80 ଭାଇ? ଏଇଟା 80। ପଇସା ଦେଲୁ ତାକୁ ନବ। କେତେଟା? 80ଟାକୁ 50 କରାଯାଇଛି। ଆମକୁ 80 ଟିକେଟ୍ ଦେଇକି 50 ରଖାହେଇଛି। ଫ୍ରେଣ୍ଡସ୍, ଏଇଠି ଆପଣ ଜୋତା ରଖି ସାରିଲା ପରେ ହାତଟି ଧୋଇବେ, ଏ ବ୍ୟବସ୍ଥା କରାହେଇଛି। ତାପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠୁ ପାହାଚ ଦେଇ ଉଠିବା ମନ୍ଦିରକୁ। ତ ଡାହାଣ ପଟେ। ଏମିତି କିଛି ଆମେ ଉଠିଲୁ ଉପରକୁ। ବର୍ତ୍ତମାନ ଦି ଭାଇ ପାହାଚ ଅଛି, ବଢ଼ିଆ ସୁନ୍ଦର। ପଛପଟେ ଦେଖନ୍ତୁ ଭ୍ୟୁଜଟା। ଜଗିଲା ତମକୁ। ଜୟ ଶ୍ରୀରାମ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଫତେଗଡ଼କୁ ଆପଣଙ୍କ ସ୍ୱାଗତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କେତେ ସୁନ୍ଦର ଭାବେ କରାଯାଇଛି, ଭ୍ୟୁଜଟା ଅତି ସୁନ୍ଦର ଅଛି। ଆଉ ପର୍ଯ୍ୟଟକ ଭରପୁର ଅଛନ୍ତି ଏଠି ବର୍ତ୍ତମାନ। ଚାଲନ୍ତୁ ଦୀପ ଧୂପ ନେବା, ଟିକେ ଲଗେଇବା। ଆଉ ଏଠି ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି, ମାର୍କେଟ କମ୍ପ୍ଲେକ୍ସ। ଏଠି ଦୀପ ଧୂପ ଆପଣଙ୍କୁ ମିଳିବ। ଦୀପ ଧୂପ ଟିକେ ନେବା। ଆଉ ବଢ଼ିଆ ବଢ଼ିଆ ପୁରା କରାଯାଇଛି। ବଜାର ଏଠି ସବୁ ମିଠା ଦୋକାନ ହେଇଛି, ଦେଖନ୍ତୁ ଭୋଗ। ଭ୍ୟୁଜ୍ ଦେଖନ୍ତୁ ସାଙ୍ଗମାନେ। ପୂଜା ସାମଗ୍ରୀ ଜିନିଷ ମିଳୁଛି ସବୁ ଆପଣଙ୍କର। ଭାଇ ଆମକୁ ଦୀପ ଦେଉଛନ୍ତି। କେତେ ଦୀପ ଗୋଟେ? 10 ଟଙ୍କା ଗୋଟେ। ପୁରା ପିଓର ଗୁଆ ଘିଅ ଦେଖନ୍ତୁ। ବଢ଼ିଆ ଜିନିଷ ସବୁ ରଖିଛନ୍ତି। ଭୋଗ ଟିକେ ଦବା। ଚାଲନ୍ତୁ, ଟିକେ ଦୀପ ଭୋଗ ନେବା ଆଉ ଯାଇକି ପୂଜା କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ, ଦୀପ ନେଇ ଆସିଛୁ ଆଉ ଏଠି ଦୀପ ଜଳାଉଛି। ଚାଲନ୍ତୁ, ଦୀପ ଦାନ କରିବା। ଆଉ ଲାଇନ୍ ଲାଗିଛନ୍ତି, ଦେଖନ୍ତୁ ଲାଇନ୍ ପୁରା। ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଯେଉଁ ଚତୁର୍ପାର୍ଶ୍ୱରେ କେତେ ସୁନ୍ଦର ଭାବେ ସବୁ ମନ୍ଦିର ହେଇଛି। ସବୁ କୋଣରେ ଗୋଟେ ଗୋଟେ ମନ୍ଦିର। ଇଏ ହେଲା ଆପଣଙ୍କର ଶିବଙ୍କ ମନ୍ଦିର। ସେଇଭଳି ଆଉ ଟିକେ ସାଇଡ଼ରୁ ଦେଖିପାରୁଥିବେ, ଇଏ ହେଲା ଆପଣ ଗଣେଶଙ୍କ ମନ୍ଦିର। ଆଉ ସେପଟ ସାଇଡ଼୍ ଦେଖିପାରୁଥିବେ, ଇଏ ହେଲା ଆପଣଙ୍କର ସୂର୍ଯ୍ୟଙ୍କ ମନ୍ଦିର। ଆଉ ଇଏ ହେଲା ଆପଣଙ୍କ ହନୁମାନଙ୍କର। ଫାଷ୍ଟ ଏଣ୍ଟ୍ରି କରୁ କରୁ ଗେଟ୍ରେ, ଏଇଟା ଗେଟ୍, ଏଣ୍ଟ୍ରି ଗେଟ୍ ମନ୍ଦିର ଭିତରକୁ, ତା ପାଖରେ ହନୁମାନଙ୍କ ମନ୍ଦିର। ତାର ଚାରି ପାର୍ଶ୍ୱରେ ଆପଣଙ୍କର ସବୁ ମନ୍ଦିର ରଖାହେଇଛି। ବଢ଼ିଆ ଭାବେ ମାନେ ବ୍ୟବସ୍ଥିତ କରାଯାଇଛି ସବୁ ଦୀପ ଲଗାଇବା ପାଇଁ। ଆଉ ଶ୍ରଦ୍ଧାଳୁମାନେ ବହୁତ ମାନେ ନିଜର ମନକୁ ପୂର୍ଣ୍ଣ କରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ଏମିତି କିଛି ମୂର୍ତ୍ତିରେ କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ। ଆଉ ଭିତରେ ତ ଆଲାଉ ନାହିଁ, ପୁରା ଆଲାଉ ନାହିଁ ଭିତରେ ଫଟୋ ଆଉ ଭିଡ଼ିଓ କରିବା ପାଇଁ। ତ ଆମେ ବୁଲୁଛେ ଭିତରେ, ବଢ଼ିଆ ଲାଗୁଛି। ସମୟ ପ୍ରାୟ 12ଟା ହେବ, ବନ୍ଦ ହେଇଯିବ ବର୍ତ୍ତମାନ। ଆଉ ଇଏ ଆପଣଙ୍କର ଗଣେଶଙ୍କ ମନ୍ଦିର। ଗଣାଧିପତେ ନମୋ ନମଃ। ଭାଇନା ଏଠି ଦେଖନ୍ତୁ। ଆଉ ଟିକେ ମୁଣ୍ଡିଆ ମାରିବା। ଏଠି ହେଇଛି ଭିତରେ, ଦେଖନ୍ତୁ ଗଣେଶଙ୍କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ହେଇଗଲା, ମନ୍ଦିର ଦର୍ଶନ ହେଲା ବଢ଼ିଆ ସୁନ୍ଦର ଭାବେ ଆଉ ବଢ଼ିଆ ପରିବେଶ ଅଛି। ଦେଖିପାରୁଥିବେ, ଛୋଟ ଛୋଟ ସ୍କୁଲ ପିଲା ସବୁ ଆସିଛନ୍ତି ବୁଲିବା ପାଇଁ। କିନ୍ତୁ ମନ୍ଦିର ପହଡ଼ ପଡ଼ିଗଲାଣି, 12ଟା ହେଇଗଲାଣି, ବର୍ତ୍ତମାନ ବନ୍ଦ। ତାପରେ ପୁଣି ଖୋଲିବ ତା ଟାଇମିଂ ହେଲେ। କିନ୍ତୁ ପିଲାମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ କେଉଁ ସ୍କୁଲ ପିଲା ସବୁ ଆସିଛନ୍ତି, ସାର୍ମାନେ ଆସିଛନ୍ତି। ଆଉ ବର୍ତ୍ତମାନ ବନ୍ଦ ହେଇଗଲାଣି। ତେବେ ଯାଉ, ବଢ଼ିଆ ଦର୍ଶନ ହେଲା। ଆଉ ଭ୍ୟୁଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁଜ୍ ମସ୍ତ ଅଛି ଠାକୁରଙ୍କର। ଏଇଠି ଠିଆ ହେଲେ ଆପଣଙ୍କର ପୁରା ସିଢ଼ି ସହିତ ମନ୍ଦିର ବି ଦେଖାଯାଉଛି। ଆଉ ଏମିତି କିଛି ଅଛି ଫତେଗଡ଼ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି। ନିଶ୍ଚିନ୍ତ ଗୋଟେ ଲାଇକ୍ ସେୟାର କରିନେବେ ଯଦି ଭଲ ଲାଗୁଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମେମାନେ ଦେଖେଇବୁ। ଆଉ ବର୍ତ୍ତମାନ ତ ଶୀତ ଦିନ ଆରମ୍ଭ ହେଇଗଲା। ଶୀତ ଦିନ ଆରମ୍ଭରେ ଆମେ ବହୁତ ଜାଗା ବୁଲିବା। ନିଶ୍ଚିନ୍ତ ଆପଣଙ୍କୁ ମୁଁ ଦେଖେଇବି କେଉଁ କେଉଁ ଜାଗା ଆମେ ସବୁ ବୁଲୁଛୁ। ଇଏ ତ ଆରମ୍ଭ ହେଲା ଫତେଗଡ଼ ମନ୍ଦିରରୁ। ଆଉ ଇଏ କିଛି ପାହାଚ ଅଛି, ପାହାଚ ଉପରକୁ ଗଲେ ମନ୍ଦିର। ଆଉ ପ୍ରାୟ ସମୟ ବର୍ତ୍ତମାନ ହେଇଗଲାଣି ଆପଣଙ୍କର 12ଟା 5। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ବୁଲାବୁଲି କରି ସାରି ବର୍ତ୍ତମାନ ପ୍ରସାଦ ସେବନ ପାଇଁ ଆସିଗଲୁଣି। ଆଉ ଚାଲନ୍ତୁ, ପ୍ରସାଦ ସେବନ କରିବା। ଇଏ ଏଠି ଭାଇନାମାନେ ଅଛନ୍ତି, ଏଠି ଏକ୍ଜିଷ୍ଟ ଏମିତି କିଛି ଲୋକ। ଭାଇନା ଦେଲେ ବଢ଼ିଆ ପତ୍ର, ଗାଁ ପତ୍ର ପୁରା। ଆଉ ଲୋକମାନେ ଏମିତି ଫୁଲ୍ ହେଇକି ଅଛନ୍ତି। ତେବେ ଚାଲନ୍ତୁ, ଆମକୁ ପ୍ରସାଦ କ'ଣ ମିଳୁଛି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବଢ଼ିଆ ପ୍ରସାଦ ସେବନ ହେବ ଏଇଠି। ଆଉ ଗୋଟେ ଜଣଙ୍କୁ 100 ଟଙ୍କା। ଆଉ 100 ଟଙ୍କାରେ କ'ଣ କ'ଣ ସବୁ ମିଳୁଛି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏଇଟା ଗାଁ ଫିଲିଂ ଆସିଲା, ଦେଖନ୍ତୁ। ପତ୍ର ପତ୍ର ଦିଆଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲୁଣ ଲଙ୍କା ଆସିଗଲା, ଲୁଣ ଲଙ୍କା। ତ ଫ୍ରେଣ୍ଡସ୍, ଲୁଣ ଲଙ୍କା ଲାଗିଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅନ୍ନ, ଡାଲମା, ଖଟା, ଲଙ୍କା, ଲୁଣ, ଲେମ୍ବୁ, ଗୋଟେ ଶାଗ, ତ ଇଏ ରାଇ, ଗୋଟେ ମିକ୍ସ ରାଇ, ପ୍ରସାଦ। ବଢ଼ିଆ ସୁନ୍ଦର ଭାବେ ପ୍ରସାଦ ବନା ହେଇଛି। ଭଲ ଲାଗୁଛି ବହୁତ ବଢ଼ିଆ। ପ୍ରସାଦ ସେବନଟି ବଢ଼ିଆ ସୁନ୍ଦର ଭାବେ ହେଉଛି। ତ ଚାଉଳର ମାନେ ବଢ଼ିଆ ସୁନ୍ଦର ଚାଉଳରେ କରିଛନ୍ତି ଅରୁଆ ଆଉ ଆମ୍ବୁଲ ରାଇ। ଶାଗଟି ବଢ଼ିଆ ଟେଷ୍ଟ ଅଛି। ତେବେ ଚାଲନ୍ତୁ, ପ୍ରସାଦ ସେବନ କରିବା, ତାପରେ କଥା ହେବା। ତେବେ ଠିକ୍ ଅଛି ସାଙ୍ଗମାନେ, ଆମେ ଏମିତି ସୁନ୍ଦର ଦୃଶ୍ୟ ସହିତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା ଆଉ ଗୋଟେ ଜାଗାକୁ। ଆଉ ଏମିତି କିଛି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସବୁ ଜୋତା ଷ୍ଟାଣ୍ଡ କରାଯାଇଛି। ସେଇଠି ଆପଣଙ୍କର ପୂଜା ସାମଗ୍ରୀ ଦୋକାନ। ଆଉ ଏମିତି କିଛି ଡେଭଲପ୍ ଚାଲିଛି ବର୍ତ୍ତମାନ ମନ୍ଦିରର। ଆଉ ବହୁତ ଦର୍ଶକ ବର୍ତ୍ତମାନ ଆସୁଛନ୍ତି ଶୀତ ଦିନ ପାଇଁ। ଆଉ ଇଏ କିଛି ଭ୍ୟୁଜ୍ଟା ବଢ଼ିଆ ଲାଗୁଛି ଏଇଠୁ, ପାହାଡ଼ର ଭ୍ୟୁଜ୍। ତଳେ ସବୁ ଗଛ, ମାନେ ପୋଖରୀ ବି ଅଛି। ଦେଖନ୍ତୁ, ଏଠି ପୋଖରୀ ଦେଖାହେଉଛି, ଗାଁ ଗୁଡ଼ାକ ଅଛି। ଆଉ ସୁନ୍ଦର ଭାବେ ଏ ପରିବେଶଟା ମୋର ବଢ଼ିଆ ଲାଗୁଛି। ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାବା ଆଗାମୀ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।